ଆଜି ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କୁ ମିଳିବ 2000 ଟଙ୍କା। ଦେଶର 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ଯିବ। ଆଜି ମିଳିବ ପିଏମ୍ କିଷାନ ଟଙ୍କା। ଆଜି 17ତମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣସୀ ସଭାରୁ ଟଙ୍କା ବାଣ୍ଟିବେ ପ୍ରଧାନମନ୍ତ୍ରୀ। ସେହିପରି ବରଗଡ଼ରେ ରାଜ୍ୟସ୍ତରୀୟ ପିଏମ୍ କିଷାନ ଉତ୍ସବ ଆୟୋଜିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଥର ପାଇଁ ଜିଲ୍ଲା ଗସ୍ତ କରିବେ। ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମଧ୍ୟ ଉପସ୍ଥିତ ରହିବେ। ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଆଜି ମିଳିବ ପିଏମ୍ କିଷାନ ଟଙ୍କା। ଦେଖନ୍ତୁ ନ୍ୟୁଜରେ ମଧ୍ୟ ଆସିଛି, ବାରାଣସୀରେ ମୋଦି, ବରଗଡ଼ରେ ମୋହନ। ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ଦେବେ ପିଏମ୍ କିଷାନ ସମ୍ମାନ ନିଧିର 17ତମ କିସ୍ତି। ବାରାଣସୀଠାରେ ବିରାଟ ପିଏମ୍ କିଷାନ ସମ୍ମିଳନୀରେ 9 କୋଟି 26 ଲକ୍ଷ ଚାଷୀଙ୍କୁ 20,000 କୋଟି ଟଙ୍କାର ସହାୟତା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସେହିଦିନ ଦେଶସାରା ପାଳନ ହେବ ପିଏମ୍ କିଷାନ ଉତ୍ସବ ଦିବସ। ଏହା କ୍ରମରେ ବରଗଡ଼ଠାରେ ହେବ ରାଜ୍ୟସ୍ତରୀୟ ପିଏମ୍ କିଷାନ ଉତ୍ସବ। ଯୋଗ ଦେବେ 3,000ରୁ ଉର୍ଦ୍ଧ୍ୱ ଚାଷୀ। ଏହା ସହ ଜିଲ୍ଲା ଏବଂ ବ୍ଲକ ସ୍ତରରେ ମଧ୍ୟ ଆୟୋଜିତ ହେବ ପିଏମ୍ କିଷାନ ଉତ୍ସବ, ଯାହାକୁ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି କୃଷି ବିଭାଗ ସଚିବ। ବରଗଡ଼ ପିଏମ୍ କିଷାନ ଉତ୍ସବରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଜାର ହଜାର ଚାଷୀ ଏବଂ ସାଧାରଣ ଲୋକ ଏହି ଉତ୍ସବରେ ଯୋଗ ଦେବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17 ନମ୍ବର କିସ୍ତି ହସ୍ତାନ୍ତରଣ ହେବ 18 ଜୁନ 2024 ମାନେ ଆଜି ବାରାଣସୀରେ, ଉତ୍ତରପ୍ରଦେଶର ବାରାଣସୀଠାରେ ପ୍ରଧାନମନ୍ତ୍ରୀ ମୋଦି ପିଏମ୍ କିଷାନ ଟଙ୍କା ହସ୍ତାନ୍ତର କରିବେ। ସିଧା ଡାଇରେକ୍ଟ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ପଡ଼ିବ। ମୋବାଇଲରେ ଡିସପ୍ଲେ ହେଉଥିବ ମେସେଜ ଆସିଛି ଚାଷୀ ଭାଇମାନଙ୍କ ମୋବାଇଲକୁ, ଯେଉଁଥିରେ ଲେଖା ହେଇଛି ମାନନୀୟ ପ୍ରଧାନମନ୍ତ୍ରୀ 18/6/2024ରେ ସନ୍ଧ୍ୟା 5 ବଜେ ବାରାଣସୀ, ଉତ୍ତରପ୍ରଦେଶର ବାରାଣସୀଠାରେ ପିଏମ୍ କିଷାନ ଯୋଜନାର 17 ନମ୍ବର କିସ୍ତି ପଇସା ହସ୍ତାନ୍ତର କରିବେ। ଆଉ ଏଥିରେ ୱେବସାଇଟ ଲିଙ୍କ ଦିଆଯାଇଛି, ଯେଉଁଟା ଡାଇରେକ୍ଟ ଦେଖାଯିବ। ଏହା ସହିତ ଏହି ମେସେଜଟି ଦେଇଛନ୍ତି ଶିବରାଜ ସିଂ ଚୌହାନ, ଯିଏକି କେନ୍ଦ୍ରୀୟ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି କୃଷି ଏବଂ କିଷାନ କଲ୍ୟାଣ ମନ୍ତ୍ରଣାଳୟର। 17 ନମ୍ବର କିସ୍ତି ପଇସା ଆଜି ପଡ଼ିବ। ଏହା ଚାଷ ସମୟ ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କ କାମରେ ଆସିବ। ଏହା ସହିତ ବରଗଡ଼ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଆଜି 18 ତାରିଖ, ଆଜି କାର୍ଯ୍ୟକ୍ରମ ଦିଆଯାଇଛି। କାର୍ଯ୍ୟକ୍ରମ 1ରେ ରୋଡ୍ ଶୋ ହେବ। ସମୟ ଅପରାହ୍ନ 3ଟା40ରୁ 4ଟା40। ଗାନ୍ଧୀ ଛକଠାରୁ ଦେଖନ୍ତୁ ବାନ୍ଦୁ ଟିକରା ପର୍ଯ୍ୟନ୍ତ ବରଗଡ଼ରେ ରୋଡ୍ ଶୋ କରିବେ ମୋହନ ଚରଣ ମାଝୀ, ମାନନୀୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଆଉ 2 ନମ୍ବର କାର୍ଯ୍ୟକ୍ରମ ତାଙ୍କର ରହିଛି ପିଏମ୍ କିଷାନ ଯୋଜନାର 17ତମ କିସ୍ତି ପ୍ରଦାନ କରିବେ ସନ୍ଧ୍ୟା 5 ଘଟିକାରେ। କେଉଁଠାରେ? ଜର୍ଜ ହାଇସ୍କୁଲ ପଡ଼ିଆ, ବରଗଡ଼ଠାରେ। କେନ୍ଦ୍ରରେ ମୋଦି ବାରାଣସୀଠାରେ ହସ୍ତାନ୍ତର କରୁଥିବା ବେଳେ ଓଡ଼ିଶା ତରଫରୁ ମୋହନ ଚରଣ ମାଝୀ ପିଏମ୍ କିଷାନ ଯୋଜନାର 17 ନମ୍ବର କିସ୍ତି ପ୍ରଦାନ କରିବେ। ତାଙ୍କର କାର୍ଯ୍ୟକ୍ରମ 3ରେ ରହିଛି ଜନତାଙ୍କ ସହ ଆଲୋଚନା। ଜନତାଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମୟ ସନ୍ଧ୍ୟା 6ଟା50ରେ। ସ୍ଥାନ ସର୍କିଟ ହାଉସ, ବରଗଡ଼ଠାରେ। ତ ନିଶ୍ଚିତ ଭାବରେ ଏହା ଏକ ଖୁସି ଖବର। ନୂଆ ସରକାର ଲୋକମାନଙ୍କ ପାଖକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଜନତାଙ୍କ ସହ ଆଲୋଚନା କରିବେ, ଜନତାଙ୍କ ଭଲ ମନ୍ଦ ବୁଝିବେ ମୁଖ୍ୟମନ୍ତ୍ରୀ। ଏହା ପ୍ରଥମ ଥର ପାଇଁ ହେବ ଯେଉଁଟାକି ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କ ସହ ଆଲୋଚନା କରିବା ଘଟଣା। ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କ ପାଇଁ ନିଶ୍ଚିତ ଭାବରେ ଏସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କୁ ଲାଭ ଦେବ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଆପଣ ଯଦି ପିଏମ୍ କିଷାନ ଟଙ୍କାର ଲାଭ ଉଠାନ୍ତି, ଆପଣଙ୍କ ଆକାଉଣ୍ଟରେ ଯଦି ପିଏମ୍ କିଷାନ ଟଙ୍କା ପଡ଼ୁଛି ତାହେଲେ କମେଣ୍ଟ କରିବେ। ଯେଉଁମାନଙ୍କର ପଡ଼ୁନାହିଁ ମଧ୍ୟ କମେଣ୍ଟ କରିପାରିବେ, ଆମେ ଜାଣିପାରିବା କେଉଁମାନଙ୍କର ପଡ଼ୁଛି କେଉଁମାନଙ୍କର ପଡ଼ୁନାହିଁ। ଏହା ସହିତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ଯାହାଫଳରେ ଆମେ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ଦେଲେ ଆପଣ ନିଶ୍ଚିତ ଭାବରେ ପ୍ରଥମେ ଦେଖିପାରିବେ। ଧନ୍ୟବାଦ।